ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଳସୀ, ଆପଣ ଦେଖୁଛନ୍ତି ତୁଳସୀ ମାନସୀ ହାଣ୍ଡିଶାଳ। ଆଜି ଆମେ ଆପଣଙ୍କୁ ଶିଖେଇବୁ କିପରି ବହୁତ ସହଜ ଓ ସ୍ୱାଦିଷ୍ଟ ଶାଗୁ ସରବତ ଘରେ କମ୍ ଖର୍ଚ୍ଚରେ ବନେଇ ପାରିବେ। ଏହା ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଥମେ ଆମେ ମିକ୍ସଚର ଜାର୍ରେ 100 ଗ୍ରାମ କାଜୁ ନେଇଯିବା ଏବଂ ଏଥିରେ ଭଲ ଫ୍ଲେଭର ଆସିବା ପାଇଁ ତିନିରୁ ଚାରୋଟି ଗୁଜୁରାତି ପକାଇ ନେବା। ଏଥିରେ ମୁଁ 25 ଗ୍ରାମ ମିଶ୍ରିକୁ ଗୁଣ୍ଡ କରି ନେଇଯାଇଛି। ଆପଣମାନେ ମିଠା ଅନୁସାରେ କମ୍ ବେଶୀ କରିପାରିବେ। ଆପଣ ମିଶ୍ରି ବଦଳରେ ଗୁଡ଼ କିମ୍ବା ଚିନି ନେଇପାରିବେ। ଏବେ ଏଥିରେ ଏଡ଼୍ କରିଛୁ ଗୋଟେ ବାଉଲ୍ ନଡ଼ିଆ କୋରା, ଗୋଟେ ବାଉଲ୍ ଫ୍ରେଶ୍ ଦହି। ଏଠି ପାଞ୍ଚଟି କଦଳୀକୁ ସ୍ଲାଇସ୍ ସ୍ଲାଇସ୍ କରି କାଟି ପକାଇ ନେଇଛୁ। ଭିଜେଇ ରଖିଥିବା ଶାଗୁଦାନାକୁ ଗୋଟେ ବାଉଲ୍ ପକାଇ ନେବା। ସରବତକୁ ଥଣ୍ଡା କରିବା ପାଇଁ ଆଇସ୍ କ୍ୟୁବ୍ ନେଇଛୁ। ସବୁ ଜିନିଷକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ଘଣ୍ଟା ପୂର୍ବରୁ ଚିଆ ସିଡ୍ସକୁ ପାଣିରେ ଭିଜେଇ ଦେଇଥିଲି। ପ୍ରଥମେ ଆମେ ଚିଆ ସିଡ୍ସକୁ ଗ୍ଲାସରେ ପକାଇ ନେବା। ପୂର୍ବରୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖି ନେଇଥିଲେ, ଏହାକୁ ଆମେ ଚିଆ ସିଡ୍ସ ଉପରେ ପକାଇ ନେବା। ଚିଆ ସିଡ୍ସରେ ଫାଇବର, ପ୍ରୋଟିନ୍, କ୍ୟାଲସିୟମ୍ ଓ ଆଇରନ୍ ଭରପୁର ମାତ୍ରାରେ ରହିଛି। ଏବେ ଏସବୁକୁ ଆମେ ଡେକୋରେଟ୍ କରିବା। ଏଥିରେ ଆମେ ନଡ଼ିଆ, ଡାଳିମ୍ବ, ଆଲମଣ୍ଡ, ଅଙ୍ଗୁର, କିସମିସ୍, ଚେରି ଏବଂ ରାବିଡ଼ି ପକାଇ ଡେକୋରେଟ୍ କରିନେବା। ରାବିଡ଼ି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଆମର ପ୍ରସ୍ତୁତ ହୋଇସାରିଛି ସ୍ପେଶାଲ ଶାଗୁ ସରବତ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ପରିବାର ଓ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ତୁଳସୀ ମାନସୀ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ପୁଣି ଆସିବି ଆଉ ଏକ ସୁନ୍ଦର ରେସିପି ସହ। ଜୟ ଜଗନ୍ନାଥ।